हरि बोल केला नदरी हेला अटा काटिया संगर बड़ बहु नदीरा तार हब जाने भी नदिया बड़ बहु बंदिली शिव पार्वती सुदया करुची श्री गणपति बंदिली शिव पार्वती सुदया करुची श्री गणपति तहु बाणपुरे भगवती जाई फूल चाले बाट आहा जाई फूल चाले बाट से तो बाट नुहे बिना बाट जाई फूल चाले बाकी गड़े चर्चिकाई पश्चिमे बंदिली हिंगुड़ा बाकी गड़े चर्चिकाई पश्चिमे बंदिली हिंगुड़ा तहु बाणपुरे वीर जाई बड़ बहु कतुरी ताकू घेनी गले वैष्णव बड़ बहु कतुरी काकटपुरे मंगला हासलपुरे करिबे मामा काकटपुरे मंगला हासलपुरे करिबे मामा मोर के लोणी मुकी नेला राजा बहुवाली पाटण कहू रांडे काटती कटण राजा बहुवाली बंदिली श्री गणनाथ सर्वदेवा देवी फेड़ कहे दिन बंधु जोड़ी हक बड़ बहु बई पतर कथा लगी जागट सुतर बड़ बहु बाबू आया नमस्कार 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 का घर पुओगी आम व्यस्तता तो आम जाना थोड़ा कथा ना जानी पारनी आए ना आम केला घर पिला बोधा केला घर पिला हाँ बोधा तुम केला घर पिला तुम केला घर विधि विधान भी कहलो हाँ केलार विधि विधान कह दो शुण आए सूर्य जन जेबे पचारिल केला भी शुण आए सूर्य जन जेबे पचारिल केला भी तेबे कहूची भंसानु गुण दक्षिण रे तेलेंगारे खोरोदारे मोहर निवास दक्षिण रे तेलेंगारे जगा गुरु नाम मोर नारायण ततारी मो जमीन जगा गुरु नाम मोर नारायण ततारी मो जमीन कहूटे मो जनम स्थान जातिरे मनरुआ केला चंपावती नामे मो बड़ा जातिरे मनरुआ कटक बाली बजार तही
କିଏ କରାଇଲା ଭାଇ ଚମ୍ପା କିଣିକି ଗଲା ମତେ ସପୋଜରେ ବୁଡ଼ାଇଲା ଚମ୍ପା କିଣି କେଲୁଣି ମଲା କି ଗଲା ଛୁଆ ପିଲା ମୋର କାହାକି ଗଲା କେଲୁଣି ମଲା କି ଗଲା ଛୁଆ ପିଲା ମୋର କାହାକି ମୋର ବେନି ଚକୁ କରି ନେଲା ପିଙ୍ଗାଳିଆ ଲାଗି ମନ ଏକା କେଲୁଣି ଗଲା କି ଛନ୍ଦ ପିଙ୍ଗାଳିଆ ଲାଗି କେଙ୍ଗାଳିଆ ମୋର ପୁଅ ରୂପେଇ ଝୁପେଇ ଦୁଇଟି କେଙ୍ଗାଳିଆ ମୋର ପୁଅ ରୂପେଇ ଝୁପେଇ ଦୁଇଟି ତାର ସଙ୍ଗେ ଥିଲା ସାନ ପୁଅ ହେ ତାର ନାମ ରାଘବ ତାକୁ ଭାଲେ କରିଥିଲି ବିବାହ ହେ ତାର ନାମ ରାଘବ आहे प्रभु कुंभ पानी जेबे पाइबी मो लक्ष्मी आहे प्रभु कुंभ पानी जेबे पाइबी मो लक्ष्मी सिरे गोर चढ़ाई विपुड़ी जहाँ दिने विचार कली चाई कुटी अनग्रे मिली जहाँ दिने विचार যাত্রা চন্দন বুলি আসিলি মু পচাশ কুন্তীয় যাত্রা চন্দন বুলি আসিলি মু পচাশ তহু চণ্ডী প্রপাদে শরণ চণ্ডী মধ্যে রখব চণ্ডী দিয় মধ্যে চক্ষুদান চণ্ডী মধ্যে রখব তোমার কেলার বিধি বিধান নাই হ্যাঁ প্রধান আচ্ছা কেলা তো তুমি জঙ্গলরে বুলুছ নিহাতি চড়ি পড়ি টিকে মারামারি করুথিব ହଁ ନିଜ ପେଟର କଷ୍ଟଣ ପାଇଁ ତ ଯାହାହେଲେ ବ୍ୟବସାୟ କରିବାକୁ ପଡ଼ିବ ଚড়ି ପଡି ମାରାମାରି କରୁଛ ହଁ ପ୍ରଧାନ କହିପାରିବ କୋଉ ଚଢି ମାରୁଛ ହଁ କହିଦେବା କହିଲ ଟିକେ ଶୁଣ ହେ ସୁଜନ ଜନେ ନରୁଆ କେଳା ମୁଁ ବୁଲଇବ ଶୁଣ ହେ ସୁଜନ ଜନେ ନରୁଆ କେଳା ମୁଁ ବୁଲଇବ ବାସ କରଇ ଘର ଉଜାନି ନାନା ଜାତି ପକ୍ଷୀ କୁମାରୀ ପଶୁ ଅଛି ଉଦର ମୋହରି ନାନା ଜାତି ପକ୍ଷୀ জগতর যেতে পক্ষী যেবে পড়ি যায় মোহরিয়া জগতর যেতে পক্ষী যেবে পড়ি যায় মোহরিয়া যাই ন পারতি সে কেড়ি করতি মনর ভাষণে বৃথা হরে মুতাক মাঝরে করতি মনর জগতর সুয়া সারি উলুক পেচা মইল জগতর সুয়া সারি উলুক পেচা মইল বণি এই লাগে শিকারি কাউন্সিয়া হরদি মারি খায় ওটা চাকরি চাকরি কাউন্সিয়া হরদি আজ্ঞা বড় কুকুড়া বাদুড়ি টাউক গতি
କାଟିରେ କାଟି କରି ଖାଇବାକୁ ଭାରି ସୁଆଦ ଶଙ୍ଖ ଚିଲଟା ଭାରି ବିପଦ ଖାଇବାକୁ ଭାରି ଆଜ୍ଞା ଏତେ ସବୁ ପକ୍ଷୀ ନେଇ ପ୍ରିୟ ସହି ମୋର ବିକ୍ରି କରି ଏତେ ସବୁ ପକ୍ଷୀ ନେଇ ପ୍ରିୟ ସହି ମୋର ବିକ୍ରି କରି 6 ମାସ ହେଲା ଘରେ ନାହିଁ କେଉଁ କାମ କେଉଁ ବଜାର ଖୋଜି ଖୋଜି ନ ପାଏ ଖବର କେଉଁ ଗ୍ରାମ କେଉଁ ତାହେଲେ এই প্রকারে চল্লিশ মারুছ ଆଜ୍ଞା আচ্ছা কেলাকো ଔଷଧ ପତ୍ର କ'ଣ ବିକ୍ରି ଟିକେ କର କି ନାହିଁ ଏବେ ଛାଡ଼ି ଦେଇଛ କାମ ଯୋଉଦିନ ଯାହା ଅଳ୍ପ ବନ୍ଦ ମିଳିଲା ଚଲେଇଛ ହଁ ଚଲେଇ ଦେଇକି ପୁରା ବନ୍ଦ କରିସାରିଲ ନା ଆଜି ଆଜ୍ଞା ବନ୍ଦ କରିଦେବା ମିଶିକି ମିଳିନି ବାଜି ବନ୍ଦ କରିଦେଇଛ ନାଇଁ ହଁ ଠିକ କରିଛ ଆଚ୍ଛା କେଲାକୋ ଏବେ କଣ୍ଡିପୁରରୁ କହୁଥିଲ ତମର କିଏ ହଜିଯାଇଛି କୁଆଡ଼େ କଣ କହିବି ଆଜ୍ଞା ସ୍ୱାମୀ ସ୍ତ୍ରୀ ଦୁହେଁ ଯାକ ଯାଇଥିଲୁ କଟକ ବାଲିଯାତ୍ରା ଦେଖି ବାଲିଯାତ୍ରାରେ ଏତେ ଭିଡ଼ ଲୋକ ଭିତରେ ହଁ ଦୁହେଁ ଯାକ ପେଲା ପେଲା ଭିତରେ ସେ ମୋ ହାତ ଛାଡ଼ିଦେଲା ଆଉ ଖୋଜି ଖୋଜି 6 ମାସ ହେଲା କୋଉଠି ତ ଭେଟ ପାଉନି ଆଉ
ବନ୍ଧୁ ମୋର ଦୁଃଖୀ ନାହିଁ ସଂସାର ମଧ୍ୟରେ ଭାଗବର ଝିଅ ପ୍ରଧାନ ହଁ ତୁ କାହା ଘର ଝିଅ କିରେ? ପ୍ରଧାନ ଏବେ ସଂସାର ଜାଣିପାରୁନ କାହା ଘର ଝିଅ? ନା ମୁଁ ଜାଣିପାରୁନି ଏମିତି ତ ବେଶଭୂଷା ପିନ୍ଧିକିରି ସେ ରାସ୍ତା ମାନଙ୍କରେ ଲେଡିଜ ମାନେ ମୋବାଇଲ ଧରିକି ବୁଲୁଛନ୍ତି ତାହାକୁ କହିବି କୋଉ ଜାତିର ଝିଅ କିଏ ଯେ? ପ୍ରଧାନ କେଳା ଘର ଝିଅ। କେଳା ଘର ଝିଅ ନାଇଁ କି? ଏତେ ରାତିରେ ଆଡେ କୁଆଡେ ବାହାରି ପଡିଲୁ? ପ୍ରଧାନ ଆଉ ଦୁଃଖ ବିଷୟ କଣ କହିବି? କଣ ହେଇଛି? ସ୍ୱାମୀ ସାଙ୍ଗରେ ଯାଇଥିଲି ବାଲିଯାତ୍ରା ଦେଖି କଟକ। ହଁ ବାଲିଯାତ୍ରାରେ ଲୋକ ଗହଳି ମଝିରେ ହଁ ଛୁଆଟି ଯେତେବେଳେ କାନ୍ଦିଲା ଛୁଆକୁ ଆଡେ ଦେଖୁ ଦେଖୁ ସ୍ୱାମୀ ହାତ ଛାଡ଼ିଦେଲି। ସେ ପଳେଇଗଲା ପରେ ଆମେ ଗାଁ ଗହଳି ଲୋକ ହଁ ଆଉ ଏତେ ଲୋକ ଭିତରେ ଆଉ ଖୋଜି ଖୋଜି ପାଇଲେନି। ହଁ ସେଥିପାଇଁ ଖୋଜୁଛି ଆଡେ ହଉଥିଲା ଦଣ୍ଡଯାତ୍ରା ନା ହଁ ଦଣ୍ଡଯାତ୍ରାରେ କାଳେ ଦେଖି ଆସିବେ ବାରି। ହଁ ବୁଲି ବୁଲିକି ଖୋଜୁ ସମାଜ ହେଲା ନା ଆଉ ଏପଟେ ତ ପାଇନି। ନାଇଁ ଆଚ୍ଛା ଝିଅ ଗୋଟେ କେଳା ପୁଅଟେ ଆସିଥିଲା ଯେ ଆମ ଗାଁକୁ ଆସିଥିଲା ବାକି ଝିଅ ଦେଖିବା ଯଦି ତାର ବି ତୋର ଯୋଉ ପ୍ରକାର ଦୁଃଖ କାହାଣୀ ତାର ଏଇ ପ୍ରକାର ତାର ବି ଦୁଃଖ କାହାଣୀ ସିଏ ଭିତରେ ଆଉ କଙ୍କାଳ ପୁରା ହେଇସାରିଲା ନା ଖୋଜି ଖୋଜିକି ସେ ବି କହୁଛ ଡାକିଥିଲି ଆସିଲ କି କେଳା ପୁଅ? ହଁ କୁହ ଏ ଝିକୁ ଚିହ୍ନିଛ କି ତମେ? ଚିହ୍ନିଛି କଥା ପଚାର ଏଇ ଜଣକ ଯୋଉ କହୁଥିଲି ତମ ସ୍ତ୍ରୀ? ହଁ ଏଇ ଜଣକ ତମ ସ୍ତ୍ରୀ? ହଁ ନାହିଁ ବୋଧା ନାହିଁ କିଏ ତ ନାହିଁ ମୁଁ ଚିହ୍ନିନି। ଠାକୁର ପୁରା ପ୍ରତ୍ୟକ୍ଷ ଆମ ଠାକୁର ତ ପୁରା ପ୍ରତ୍ୟକ୍ଷ ସନ୍ଦେହ ଆଉ କରିବାର ନାହିଁ କିଛି ନାହିଁ ହେଲେ ସେ ଝିଅ ମନା କରୁଛି ମନା କରୁଛି ସେ ତମ ସ୍ତ୍ରୀ ନାହିଁ ବୋଲି ନାଇଁ ହଉ ଏଇ ଜଣକ କଥା ନାହିଁ କେଳା ପୁଅ ଜାଣିଛ ଗୋଟେ ଜିନିଷ ବି ନାହିଁ କୁହ ପରଧନ ପିତା ପର ସ୍ତ୍ରୀ ମାତା ହଁ ପିଢ଼ି ଦେବେ ଯେ ରଡ଼ି ଘଡ଼ି ଛାଡ଼ିଯିବ ନାହିଁ ହଉ କଥା ନାହିଁ ଏଇ ଜଣକ ସତ କହୁଛି ସତ କହୁଛି ଏଇ ଜଣକ ତ ସ୍ୱାମୀ ନାହିଁ ଯୋଉ ସେ ଠିକ ସେ ଚିହ୍ନି ଦେଖ ଏ ପ୍ରଧାନ ସତ କଥା ହେଲା ମୋର ଲଭ୍ ମ୍ୟାରେଜ ହଁ ଲଭ୍ ମ୍ୟାରେଜ କରିଥିଲୁ ହଁ ହଁ ପ୍ରଧାନ ମୁଁ ଯାହା ସାଙ୍ଗେ କଥା ହେଉଥିଲି ଯାହାକୁ ବାହାଇଛି ହଁ ସିଏ ଜିମ୍ ଯାଉଥିଲେ ହଁ ଜିମ୍ ଯାଉଥିଲେ ଜିମ୍ ବଡ଼ି ତ ଜାଣିଥିବ କୋଉ ଭଳିଆ ହଁ ତାଙ୍କ ବଡ଼ିଟାକୁ ଟିକେ ଦେଖ ଧରିଆ ଏ ତ ପୁରା କଦର୍ଯ୍ୟ ବଢ଼ି ନାହିଁ ହଉ ପ୍ରଧାନ ଏଇ ଜଣକ ବିଶ୍ୱାସ କରୁନ ନାଇଁ ନାଇଁ ମୁଁ ବିଶ୍ୱାସ କରିବି କେମିତି ବିଶ୍ୱାସ କରିବି ଯଦି ତମର କିଛି ପୂର୍ବର କଥା ଥିବ ତାକୁ ମନେ ପକେଇ ଦିଅ ଯଦି ସେ ଝିଅ ମାନିଲା ତାହେଲେ ବିଶ୍ୱାସ କରିବି ସେ ତମ ସ୍ତ୍ରୀ ମନେ ପକେଇଦେବି ଆଉ ଯଦି ମନେ ସେ ଝିଅ ମନା କଲା ତମେ ତା ସ୍ୱାମୀ ନାହିଁ ବୋଲିକି ହଁ ପଛରେ ମଧ୍ୟ ଦୋଷ ଦବନି ହଉ ହେଲା ପୂର୍ବର କଥା କଥା କହି ବାଲିୟତ ମୁରେ ତୁଇ ରହିଲୁ ପୂର୍ବର କଥା କଥା କହି ବାଲିୟତ ମୁରେ ତୁଇ ରହିଲୁ ହଁ ଝିଅ ଟିକେ ପୂର୍ବରୁ ତମକୁ କହିଲି ଯେ କଟକ ବାଲିଯାତ୍ରା ହାତ ଛାଡ଼ିକି ଯାଇଥିଲେ ହେଲେ ଇଏ ତ ଲୋକ କିଏ ଯେ କହୁଛି ଚୋର ନେଇଯାଇଥିଲା ତାଙ୍କ ସ୍ତ୍ରୀ ତମ ସ୍ତ୍ରୀ ହଜିଥିଲା ବେଳେ ମୁଁ କୁଆଡ଼େ ଚୋର ନେଇଗଲେ କେମିତି ପ୍ରଧାନ ହାତରୁ ଛାଡ଼ିକିନା ଗଲା ଆଡ଼ୁ କଣ କହିବି ଆଉ ଯାହା କିଛି ଖୋଜି ଖୋଜି ନ ପାଇଲା ଆଡ଼ୁ ଯାହା କିଛି ପାଟିରେ ଆସିବ ତାହା ବି କୁହାଯାଏ ଜାଣୁଛ ତ ଆଉ ହଁ ମୋ ନିଜ ଲୋକ ହେଇଥିଲେ ବାହାଘର କଥା ତ ନିହାତି ମନେ ଥିବ ହଁ ବାହାଘର କଥା ପଚାରୁଛି ପଚାରିଦେଲ ଝିଅ ଆରେ ସେ କଥା ନୁହେଁ ମୋ ମନରେ ହଁ ସେ
ଟଙ୍କା ଖରଚ କରିବାରେ ଯେତେ କହିବ ସତ ଦିନକୁ ଧର ସଙ୍ଗତରେ ପୌଷ ମାସ ରବିବାର ପୌଷ ମାସ ରବିବାର ପୂର୍ଣ୍ଣିମା ପକ୍ଷ ଅଷ୍ଟମୀ ତିଥିର ପୂର୍ଣ୍ଣିମା ପକ୍ଷ ଅଷ୍ଟମୀ ତିଥିର ବିଭାଘର ତିଲକ ମୋର ଶଶି ସୁତଦନା ତୁଳା ରାଶିରେ ଗଣନା ତୋର କଥାଟା ଶୁଣୁଛ କଣ କହିଲେ ଖେଳା ପୁଅ ହଁ ପୌଷ ମାସରେ କିଏ ବାହାଘର ହୁଏ କି? ପୌଷ ମାସରେ ବାହାଘର ନାହିଁ କି ନାଇଁ କି ନାହିଁ ଯା ଲୋକ କହନ୍ତି ଦଣ୍ଡ ଯାତ୍ରା ଭିତରେ ବି ବାହାଘର ନାହିଁ ହଁ ଏ ବର୍ଷ କୋଉ ଭଳିଆ ଯୁଗ ଥିଲା ଜାଣିଛ ତ କୋଉ ପ୍ରକାର ଥିଲା? ଦିଟା ଯୁଗ ଥିଲା ପରା ହଁ ଦିଟା ଯୁଗ ଦଣ୍ଡ ଯାତ୍ରାରେ ବାହାଘର ହେଇଛି କେବେ ହେଇଛି? এই ବର୍ଷ ଥିଲା ମାସ କଣ ସେଟା ଜାଣିଛ କି ଜାଣିନ? କଣ କଣ ଥିଲା? ଭିତର ମାସ ନଥିଲା, ସେଟା ବୈଶାଖ ମାସ ଏ ବର୍ଷ ଦଣ୍ଡ। ଦଣ୍ଡ ତ ଆମେ ଜାଣିଛୁ ଚୈତ୍ର ମାସରେ କିନ୍ତୁ ଆମେ ଜାଣିଛୁ ବୈଶାଖ ମାସ ଏ ବର୍ଷ ପଡିଛି। ସଦେଇ ସେ କୋଉ ମାସରେ ହେଲେ ବାହା ହେଇଥିଲା କହୁ ତୁ ଝିଅ କହିଲୁ ଦେଖିଆ କୋଉ ମାସରେ ବାହାଘର ହେଇଥିଲୁ ଯେ? କହୁଛି ପ୍ରଧାନ ଏହୁ ଅନିତ୍ୟ ଅଟଇରେ ସତେ ଏହୁ ଅନିତ୍ୟ ଅଟଇ পৌষ মাসে হিন্দু বিভাগ পৌষ মাসে হিন্দু বিভাগ কেমিতি কহিলু তুই রে পাগল ମାଘ ମାସରେ କହିଲା ହବ ମାଘ ମାସରେ କହିବନି ହେଲେ ବାହାଘରକୁ ଯେତିକି ବାଣ ନେଇଥିଲି ସେଇ କଥାଟା ଟିକେ ମନେ ପକେଇଦବା ଆଉ ମନେ ପକେଇ କି ବାଣ କେତେ ପ୍ରକାର ବାଣ ନେଇଥିଲେ ବାଉଁଶ ପତର କଣ କେଲୁଣି ଲବା ବାଉଁଶ ପତର ବାଉଁଶ ପତର କଣ କେଲୁଣି ଲବା ବାଉଁଶ ପତର জাতিরে তুয়াটু কেলা পঠাণ জাতিরে তুয়াটু কেলা পঠাণ কাহু আই দুহারি রারে তোর মতিলা সকা আরে ইলু তু কোন ফটকারে প্রধানে
ହବ କଣ ଏତେ ବାଳ ଲାଗିନା ଘର ଦ୍ୱାର ପୁରେଇ ଦେଲି ହଁ ତଥାପି କହିଲା ଖଣ୍ଡେ ଫଟକା ହଁ ହେଲେ ଯେତିକି ବରଯାତ୍ରୀ ଯାଇଥିଲେ ହଁ ସବୁ ଘୋଡ଼ା ହାତରେ ଯୋଉ ଗଲେ ଭାରି ହଁ ଆରେ ପାଇଲେ ତ ବହି ପଇଲେ ମହାବାଗରେ ଘୋଡ଼ା ହାତରେ ହଁ ସେଠେ କଣ ହବ ଘର ଦ୍ୱାର ପୁରୀ ଗଲା ଫଳରେ ପାଟିରେ ନଖାଇନା ସବୁ ପିଠିରେ ଖାଇ ନାଇଲେ ଆଉ ତାପରେ ଏସି ଏସଟି ଲୋକ ହଁ ନିଆଁରେ ସେମାନେ ଘିଅ ଢାଳୁଛନ୍ତି ଆଉ ଡାଇରେକ୍ଟ ନିଆଁରେ ସେମାନେ ପେଟ୍ରୋଲ ଢାଳିବେ ପେଟ୍ରୋଲ ଢାଳିବେ ହଁ ମୋ ଏସି ଏସଟି ତ ମଦ ଟିକେ ପିଇଲେ କୋଉଟା ଉତ୍ପାଦ ହଉଛି ମୁଁ ଜାଣିନି ମୁଁ ଭଲ ଭାବରେ ଜାଣିଛି ସେ ସଭ୍ୟ ଭାବିଲେ କଣ ଘୋଡ଼ା ହାତରେ ବଇକିନା ଭାରି ସୁଖରେ ଗଲେ ବାହାରି ଆଇଲା ବେଳକୁ ଭାରି ଦୁଃଖରେ ଫେରିଲେ ଆଉ ଯୋଉ କାଣ୍ଡ ଘରେ କରିଥିବ ହଁ ତମକୁ ସୁପୁରାରେ ଫେରିବେ ସେଇଟା ମନେ ପକେଇବା ଦେଖା ଘୋଡ଼ା ହାତୀ କଥାଟା କାମ ଚାପଡ଼ା ଚାଟ କହଣୀ ଝୋଳ ସବୁ ଦେଇଥିବେ लो पानी कखारुर अंतिलो पानी कखारुर अंति लो जेते नेइथिली ए घोड़ा हाथी लो जेते नेइथिली ए घोड़ा हाथी एते जाइथिले बरजात्ରୀ लो बड़ सुखरे गले खाइबाक मुठे न पाइले लो बड़ सुखरे ହଁ ଖାଲି କହୁଥିଲେ ଘୋଡ଼ା ହାତୀରେ ଯାଇଥିଲେ ହଁ ଆଜିକାଲି ଘୋଡ଼ା ହାତୀରେ ବାହାଘର ହେଇଯାଉଛି ଯାଉଥିବେ ଯଦି ସେମାନେ ଆଜିକାଲି କୋହାନ ତମେ କୋଉଠି ଦେଖିଲ ନା କହୁଛ ଖାଲି ଘୋଡ଼ା ହାତୀରେ ବାହାଘର ଘୋଡ଼ା ହାତରେ ଯିବାଟା ଦେଖିନି ଯଦି ସେମାନେ ଯାଇଥିବେ ଦୁନିଆ କେତେ ଡେଭଲପ୍ କଲା ନା ସେଭେନ୍ ସିଟର ଭଲଟା ପୁରା କମ୍ ପଡୁଛି ପୁଣି ଏସିରେ ଯିବ ଝିଅ ପାଠ ଗୋଟେ ପଢିଛି ଟିକେ ଆଉ ଯେ ପତା ନାହିଁ ମୋ ଯୋଉ ଆସିଥିଲେ ଯିଏ ହଁ ସେ କୋଉଥିରେ ଆସିଲେ ମୁଁ କହୁଛି କହିଲି ଟିକେ ଝିଅ ଦେଖିଆ ଆରେ ତୋ ବାପ ଜନ୍ମରୁ ଅନ୍ଧରେ हाँ ତୋ ବାପ ଜନ୍ମରୁ ଅନ୍ଧରେ देखी दिलु କାହୁଁ ତୁ ପାଇଲୁ ହସ୍ତିର ଆଉ କାହୁଁ ତୁ ପାଇଲୁ ହସ୍ତିର ଗୋଟେ ବସି ଆସିଲୁ ଘରେ ତ କେଳା ନାଚୁଆ ହାୟ ରେ ତୁ ତ କେଳା ନାଚୁଆ ତୁ ତ ପୁରୀ ମାନଙ୍କ ଦୁଆରେ ତୁ ତ କେଳା ନାଚୁଆ प्रधान ହଁ कौन कहि मैं बहुत उच्चरे गला बेलू से बहुत नीचरे गला माने एते घोड़ा हाथी नेली प्रशंसा टिके पाइबे बोली रे शेषरे से घोड़ा रखी गध कर साइला କେ ନାହିଁ କେଲା ପୁଅ हां ସେ ବାହାଘର ଦିନ ସେ ଝିଅ ମାନେ ସବୁ ଉପାସ ଥାନ୍ତେ ନାଇଁ हां ଏଇଥିପାଇଁ ଉପାସ 3 ମାସ ହେଲା ତମେ ପହଞ୍ଚ ବେଳକୁ ଲାଗୁ ପହଞ୍ଚିଯିବ ଛୋଟ बागरे आ को अवस्था रे जाई जाई ଛୋଟ ପାଟିଆ ଲୋକ ପିଇ ଖାଇକି ବାଟ ଦାଣ୍ଡ ଓଏସ୍ କରି ବେଳକୁ ସମୟ ହେଇଯିବ हां ସେଇ ଯେ ଗୋଟେ ଘୋଡ଼ାଟା ଗଧ ଭଳିଆ ଦେଖାଯାଉଛି ଉପବାସ ଖାଇକି ଆଖି ଟିକେ ଲାଖି ଯାଇଥିବ हां ऊपर पचारिया जति सुना अलंकार नेइथिली ନାଇଁ ଇଏ ତ ମସ୍ତେ ନାହିଁ नहीं ନା ए ई जन को प्रधान हो ହେଇଗଲୁ ଏତେ କରି ମାନୁନି आ ऊपर जा कहवा लो नोथ दंडी फिरी फिरालो नुथ दंडी फिरी फिरा लो जतने आनिथिली बरा लो जतने करिया आनिथिली बरा जहाजे मने जाऊनी कर लो सुजा मुकुता मारे हाय लो सुजा मुकुता मारे नेइथिली ना नंदाती भଳି लो सुजा मुकुता मारे
প্রধানে শ্রমণ পাই কমল কথা প্রধানে যাও যাও আচ্ছা